नमस्कार अर्गस डॉट इन स्वतंत्र आलोचना को स्वागत करिस्मी। जो भाई भाव में दिनक दिन राज्य में आक्रांत संख्या बढ़ुची सरकार जीवन जीविका कथ कौन जिते बारे जीवन को देखुचे एपटे जीविका जाऊे जीविका को देखुचे जीवन जाऊँ इतिम्य कोरोना भल भल लोकों आर्थिक मेरुदंड को भांगी दे फिल्म अभिनेता आरंभ कर जित्रा कलाकार कामधंदा नथिबारु गुजराण मेटेबा को किए पर बिकुची तो किए फल से हीपरी आउ जोड़े अभिनेत्री प्रतिभा महाराणा जेकि आलबम लोकों मनोरंजन करे अनेक ना कमाई हेले आज लॉकडाउन समय तांकु फल बिक्री करने को बाध्य कर रास्ता कड़े फल बिकुंट आलबम अभिनेत्री दिने लोकों मनोरंजन करुले आज परिस्थिति बाध्य कर फल बिकवा लॉकडाउन भली संकट समय रे से हार मानी नहांती मनरे टिके भी गर्व नहीं कि से जने एक्ट्रेस पेट पाई सबु नाटक कथारे अछि दैव दौड़ी मणिष गाए जेणी की टाणई सेणी की जाए आखिरे आखि लुह छाती रे अनेक कोहने राजरास्ता रे आलबम नायिका प्रतिभा महाराणा परिस्थिति बदलाइला पेशा कोरोना महामारी पाई बंद रहिला यात्रा जगत बंद हो गला रोजगार रो सबु रास्ता कौन करिबे कौन नाही भितरे बाध्य होई निज परिवार चलेबा पई बाछी नै छंती फल व्यवसायी को प्रतिभा एबे भुवनेश्वर टाटा एरियन छकरे करिछंती छोटिया फल दुकान केउन दिन बेपार 200 तो आउ केउ दिन 300 एतिकिरे परिवार रो 4 जन को पेट पुरे सी यात्रा रे थिला आउ मु थिली बेंगलोर रे होटल रे बर्तमान जेहेतु कोरोना जो सब बंद परिस्थिति घर चलो माँ रोगीना माँ बापा माँ अच्छा सान भाई तो अच्छी घर तो चलो घर भड़ा निहाई से आम बाध्य डिसीजन नल चल बिजनेस गोटे करने कौन करा से जित्रा पार्टी ओनर जी सी ही सामको साहय कले कर 20,000 दबार आम फल छोट दोकान देलु देलापर भी लोक एमती भी एत हो हबार भी घर भड़ा इलेक्ट्रिक बिल हूँ माँ को खर्च मेडिसिन हो से घर चलिया बहुत मुश्किल हो जाए 10 वर्ष तले प्रतिभा ओडिया आलबम तोर चॉकलेट किया बयस जाइनी प्रेम कोठ सिखिले भली हिट आलबम देले सुमन को सह अभिनय करी से बेस चर्चा को आसीथिले तापर मंच नाटक एवं यात्रा रे पाद देले से करथिबा यात्रा गुडी को मन देइथिली मनु भाई को हे ईश्वर कांदीबा आस बुधवार दिन बापा मरिबे भल पाई किए भल रे अछि एभली अनेक यात्रा रे अभिनय करिछंती प्रतिभा समय थिला असुविधा कहिले किछि नथिला किंतु दुख जेते बळे आसे भाई बंधु को धरिकी आसे प्रतिभांक बापांक हातर आंगुठी कटि जिवा परे से काम करबाकु अक्षम सेपटे प्रतिभांक मां मध्ये पक्षघात रोगरे पीड़ित जहां तांकु बाध्य करथिला रास्ता कडकु आसी व्यवसाय करबा पई केवल यात्रा पार्टी आम गोटे इनकम सोर्स था जो कि मो पर टोटाल चले बापा मोर रॉयल एनफील्ड बुलेट शोरूम चाकरी करते हेड मेकानिक भाव में 4 मास तेज बापा आंगुठी तीन टा कटिगला से प्लास्टिक सर्जर हो घर एवं अच्छा कंपनी भी चाकरी बाहर करदे बापा ए घर जेहतु यात्रा पार्टी बंद आम चलो कमी मो माँ पारालीसीस पेसेंट जा राजस्थान को धन्यवाद देवी से मत सबेसाची सार नंबर देते सब कथा चलि सबेसाची सर मत आर्थिक भाव में राशन कार्ड राशन सरी राशन कार्ड नु राशन साहय कले आम स्वप्न महल मालिक श्रीजुक्त प्रमोद स्वाई तांकु भी धन्यवाद देवी से मत घर असुविधा जाणी माँ को असुविधा जाणी मत 20,000 टाँचा साहय कले जो मुझे दोकान दे ना 20,000 टाँग किए ना मुझे किए मान दोकान दबा भी मुझे मानते सामर्थ्य बाहर था परिस्थिति केतबेले कहाकु केउठी पहुंचाइबो से कथा केही कहि परिबे नाही तेबे एठी कथा नारी केबे अबळा नुही कि दुर्बळा नुही आजिका समय रे महिलांको पई असंभव बोली किछि नाही एति पई केवल आवश्यक गंभीर आत्मविश्वास जहार उदाहरण प्रतिभा भुवनेश्वर रु वीडियो जर्नलिस्ट संजीव का सह कविता स्वाईं का रिपोर्ट द अर्गस टटिन निहाति भाव जिते बड़े कोरोना आसी अनेक लोक जीवन जीविका एक प्रकार स्तब्ध करदेगी अनेक लोक निजर जहाँ जीविका आगु जो भाव में चलुले वर्तमान स्थित समस्त मन गोटे दुख आसोनापाई समस्ते जीविका हर तेज एभली स्थित में प्रतिभा महिला एक नुआ उदाहरण सारी तेज बर्तमान जब कह प्रतिभा आलोचना करम प्रतिनिधि कविता तेज शुणने
तबे रास्ता कोडरे फल बिकुछंती आल्बम अभिनेत्री दिने लोकंक मनोरंजन करथिले आज परिस्थिति बाध्य करिछि फल बिकिबाकु लॉकडाउन भली संकट समय रे से हार मानि नहंती मनरे टिके भी गर्व नाही कि से जने एक्ट्रेस बोले अन्यपटे पेट पाई सब नाटक कथार अछि दैव दौड़ी मनीष गाय जेणी की टाणी सेणी की जाए निहाती भाव में बर्तमान ये स्थिति जदि कह कोरोना समय समस्ते जीवन जीविका सहित लड़े करते बेले आम जीविका को देखुचे अंपटे जीवन जाऊँ आते बेले आम जीवन को देखुचे सेपटे जीविका जाऊँचे एभली स्थित अनेक नारी मानी जदि कह बर्तमान अनेक झील मानी प्रतिभा एक प्रकार बड़ प्रेरणा सारी से निज आर्थिक मेरुदंड कि भाव में सीधा साल छिड़ा हे से फल बिक्री कर सत कथा कि भूली जाइंट कि से जड़े अभिनेत्री बोली से जहाँ भी हो ए सी निहाती भाव में समाज में एक उदाहरण अंपटे दस वर्ष तले प्रतिभा ओडिया आलबम तोर चकलेट खिया बयस जायनी प्रेम केउटे शिखिलु भली हिट आलबम देते सुमन अभिनय कर से बेस चर्चक आसते मंच नाटक एवं यात्रा रे मध्य पाद देथिले से करितिबा यात्रा गुडी को मन देथिली मनु भाई एभली अनेक किछि यात्रा मध्य रहिछि किंतु वर्तमान स्थिति रे यात्रा मध्य ठप होइ जाइछि जेहेतु कोरोना चलिछि लॉकडाउन चलिछि लॉकडाउन कुने समस्ते घरे रहउछन्ती एभली स्थिति रे सब नाटक मध्य बन्द रहिथिबा बेले प्रतिभांक तांको जीविका किभली चलिबो ता कुने से मध्य चिंता रे तांको बापा मध्य जेहेतु बापा देह असुस्थ अच्छी से मध्य घरे रोचान तेरे परिवार चलेबा तांको पके एक प्रकार काठिकर पाठ हो तेरे सहित अर्थात कविता प्रतिभा सहित आलोचना करम प्रतिनिधि कविता तेरे कविता जेहेतु आपण सहित आलोचना करण सब कौन और जो आर्थिक स्थिति किभली रही है से मध्य अर्थात प्रतिभा आगामी दिन में वर्तमान महिला एक बड़ उदाहरण सारी निहत भाव में विस्मी जदि आम कह कि महिला गोटे उदाहरण साजिंट प्रतिभा सहित जदि कह दैव दौड़ी मनीष गाई जेणी की टाण सेणी की जाए ये कथाटी एथपाई कहूँ कि परिवेश परिस्थित जितेबले दाऊसाधे से मनीष को परिवर्तन होगा पड़े मनीष चाहिए भी निजक अटके पारे परिवर्तन होगा से बाध्य हुए आईटा कहूँ एथपाई कि आलबम अभिनेत्री जड़े सी निजक निज एम समय आसी जोटा कि निज परिवार को चलेबा निज परिवार को भरण पोषण करने आगे आसपाई रास्ता कड़े फल दुकान आपड़ देखिपे संपूर्ण चित्र आपन को देखा चाहिए कि देखु प्रतिभा सामने अच्छा आ सका जेहेतु कोविड पाई नियम रही सरकार पक्षर नियम कर सका छटू दिन गोटे पर्यंत दुकान अत्यावश्यक सामग्री खोला रोपाई से सका छटू धाई निजर बेपार करने जहाँ व्यवसाय करूँ से पेट पोषे कहीं से हिं गोटे गोटे माध्यम ये दुकान ही गोटे माध्यम जोटी की जो जहाँ द्वारा पैसा मिले आउे घर चल संपूर्ण चित्र आप देख पड़ते मुझे घाटिकिया अच्छी घाटिकिया रोड रे जोटी की तक दुकान रही सी वर्तमान तक जो ग्राहक मैंने आल देवे व्यस्त अच्छा सहित पाखकू तो जी सहित आलोचना करवा कितु पाखक जावा पूर्व प्रथम बापा सहित आलोचना करवा कहीं बापा का जितेबले आम घर को जाइर कि कथबार्ता सहित होलु से आखि छल छल होता कांदी पकाते कहीं जितेबले जड़े बापा थाउ थाउ झी रास्त आसिक बिक्री कर फल व्यवसाय कर किसी ना कि गोटे आसे मन को आसे से भाई परिस्थित बापा आम सहित अच्छा सहित सीधा साल आलोचना करवा सी रिंकी बापा सहित कि गोटे बुलेट मेकानिक्स आसत अनेक प्रशिक्षण देनेक अनेक छात्र छात्री बाहरी जे कि बुलेट चलेबारे मास्टर होती सहित आलोचना करवा सर आपको अर्गस न्यूज को स्वागत आज्ञा नमस्कार तो बचेरे पाई चाहिबे प्रथमे प्रथमे आपण मेकानिक थिले सिखौ थिले अनेक लोक पिला आपण घरु सिखि जोंदी कोन थिला आपण हटा देमिति कोन एक्सीडेंट हैला कोन नाही पूरा आपण बंद हे के बसी पडले घरे आज्ञा देखो तो मो तृतीय ऑटो वाल्डर हेड मेकानिक थिले मो आज्ञा चेन्नई रे ट्रेनिंग पाई के आस्तले जोटा फैक्ट्री रे तापरे ये आसला पिला बहुत किसी कम जान ना बहुत कष्ट से बहुत कष्ट मुला कम शिखली सबकि मालिक भी खुशी
ତାପରେ ଏବେ ହାର୍ଲି ପାଞ୍ଚ ମାସ ତଳେ ମୋର କାମ କରୁଥିବା ସମୟରେ ଏକ୍ସିଡେଣ୍ଟ ହେଲା, ବୁଲେଟ୍ ଚେନ୍ରେ ହାତ ପଶି ଆଙ୍ଗୁଠି କଟିଗଲା, ଆକୁ ବି ଜଏଣ୍ଟ କରାହେଲା। ଜଏଣ୍ଟ କରା ହେଇକି ଏ ସମୟରେ ବି ହେଲା, ମାଲିକ ବି ସାହାଯ୍ୟ କରିଛନ୍ତି ଆଙ୍ଗୁଠି କରିବା ପାଇଁ। ତାପରେ କ'ଣ ହେଲା ମୁଁ କିଛି କହିପାରିବିନି, ଏଥିରେ ମୋତେ ଘରେ ବସେଇ ଦିଆହେଲା। କିନ୍ତୁ ମୁଁ ଜଣେ ମେକାନିକ, ମୋତେ ବୁଲେଟ୍ ଦେଖିଲେ ଭୟ କରେ, କିନ୍ତୁ ମୁଁ ବୁଲେଟ୍କୁ ଭୟ କରେନି। ବୁଲେଟ୍ର ଯେତେ ଡିଫେକ୍ଟ ହେଉ ସୁଦ୍ଧା ମୋ ଆଗରେ ହାର ମାନିଛି। ଏମିତିକି ମୁଁ ତାଳଚେର, ସମ୍ବଲପୁର, ମାନେ ଓଡ଼ିଶାର ବହୁତ ଜାଗାରୁ ମୋ ପାଖକୁ ଆସିଛି, ଏ ଡିଫେକ୍ଟ କାମ ମୋ ପାଖକୁ ଆସିଛି, କିନ୍ତୁ ମୁଁ ସବୁ ସଲ୍ଭ କରିକି ଦେଇଛି। ପଚାରିବାକୁ ଚାହିଁବି, କେଉଁ ସୋରୁମ୍ରେ ଆପଣ କାମ କରୁଥିଲେ ଆଉ ଏଇ ଭୁବନେଶ୍ୱରରେ? ତ ହଁ ଆଜ୍ଞା, ଏଇ ପାତ୍ରପଡ଼ା ତୃତୀୟ ଅଟୋ ୱାର୍ଡ଼ରେ ମୁଁ କାମ କରୁଛି। କିନ୍ତୁ ଆଜିକି ମୋତେ 4 ମାସ ହେଲା ଘରେ ବସେଇ ଦିଆହେଇଛି। ମୁଁ ଯେତେ ପ୍ରକାର GMକୁ କହେ ଯେ ଆଜ୍ଞା ମୁଁ ଯାଇ କାମ କରିବି, କାରଣ ମୁଁ ଭଲ ସୁସ୍ଥ ହେଇଗଲେଣି, ମୁଁ କାମ କରିବି ନା, ମୁଁ ମାଲିକଙ୍କ ସାଥିରେ କଥାବାର୍ତ୍ତା କରେ, ବୁଝିଲେ, ମୁଁ ମାଲିକଙ୍କ ସାଥିରେ କଥାବାର୍ତ୍ତା କରେ। କିନ୍ତୁ ସେ ମାଲିକଙ୍କ ସାଥିରେ କଥାବାର୍ତ୍ତା କରନ୍ତି କି ନ କରନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମାଲିକ ଯଦି ଜାଣନ୍ତି, କାରଣ ଡାଇରେକ୍ଟର ତ ଆମେ ମାଲିକ ପାଖକୁ ଯାଇପାରିବୁନି, ମାଲିକ ଯଦି ଏ କଥା ଜାଣନ୍ତି ତାହେଲେ ନିଶ୍ଚୟ ସେ ମୋତେ ଡାକନ୍ତେ, ଯେ ଡାକ ତାକୁ ବୋଲି କି ଇଏ ଯେଠି ଯାହା ହେଉଛି ଯିଏ ତାକୁ ଜଣାଉନାହାନ୍ତି। ସରକାରଙ୍କ ନିୟମ ଅଛି ଏଇ ସମୟରେ କିଛି ବି କରୋନା ଯେଉଁ ଭଳିଆ ବ୍ୟାପୁଛି ଏଇ ସମୟରେ କିଛି ବି ଯଦି ପରିସ୍ଥିତି ଆସେ ୟାକୁ କାହାକୁ କାମରୁ ଛଟେଇ କରିବା ନାହିଁ, କାହାକୁ ଦରମା କାଟିବା ନାହିଁ, ଏଭଳି ଘୋଷଣା କରିଛନ୍ତି। କିନ୍ତୁ ଏଇ ସମୟରେ ଆପଣଙ୍କର ଛଟେଇ କରାଗଲା, ଆପଣ ଘରେ ବସିଲେ ପରିବାର ଚଳେଇବା କଷ୍ଟ, ଆପଣଙ୍କ ଝିଅ ସେଥିପାଇଁ ଓହ୍ଲେଇଛନ୍ତି ରାଜରାସ୍ତାକୁ, କ'ଣ କହିବାକୁ ଚାହୁଁଛନ୍ତି? ଆଜ୍ଞା ଦେଖନ୍ତୁ, ଏଇକରେ ତ ମୋତେ ବସେଇ ଦେଇଛନ୍ତି, ମୋତେ କିଛି ତ ଦରମା ପତ୍ର କିଛି ଦେଉନାହାନ୍ତି। GMକୁ ପଚାରିଲା ବେଳକୁ ନା ମାଲିକ ମନା କରୁଛି ଦରମା ଦିଆହେବନି ବୋଲି, କିନ୍ତୁ ମାଲିକଟେ ଆମେ ଯାହା ଇଏ କରୁଛୁ ମାଲିକଟେ କିଛି ନାହିଁ, କିନ୍ତୁ ଝିଅ କଥା ଯାହା କହିଲେ ସେ ଯାହା କଷ୍ଟ କରୁଛି କୌଣସି ଗୋଟେ ପୁଅ କରିବନି। ଏମିତିକି ଦୋକାନ ବନ୍ଦ କରିବ, ଦୋକାନ ବନ୍ଦ କରିକି ସନ୍ଧ୍ୟା 6ଟାରେ ଏଠୁ ଯିବ ଚନ୍ଦକା, ରାତି 9ଟାରେ ସେ ପରିବା ଧରିକି ଫେରେ, ବର୍ଷା ହେଉଥିବ, ବହୁତ ତା ଜୀବନରେ କଷ୍ଟ ସେ କରୁଛି। କିନ୍ତୁ ଏଥିପାଇଁ ମୁଁ ତାକୁ ବି କ'ଣ କହିବି, କ'ଣ ଧନ୍ୟବାଦ ଦେବି ବା ସେ କ'ଣ କରିବି, ସେ ବୋଧେ କେଉଁ ଜନ୍ମରେ ମୋର ପୁଅ ଥିଲା, ବୁଝିଲେ। ତାପରେ ସରକାର ଯଦି କିଛିଟା ଦୃଷ୍ଟିକି ଆଣନ୍ତେ, ଯେଉଁମାନେ କି ଏଇ ଅବସ୍ଥାରେ ସେମାନେ ଘରେ ବସି ଯାଇଛନ୍ତି, ତାଙ୍କର କିଛି ଚଳିବାର ଇଏ ନାହିଁ, ଯଦି ସାହାଯ୍ୟ କରନ୍ତେ ବହୁତ ଖୁସି ହୁଅନ୍ତି। ଏମିତିକି ମୋର ରେସନ୍ କାର୍ଡ଼ ବି ନାହିଁ, କୋଉଠୁ ଖଣ୍ଡେ ରେସନ୍ ଆଣିବା ପାଇଁ ହେଲେ କିଛି ମୋ ପାଖରେ ନାହିଁ, ମୁଁ ପୁରା ଇଏ ପଙ୍ଗୁ ହୋଇକି ଘରେ ବସିଛି। ଯଦି କହିବେ ସରକାରୀ ସହାୟତା ପାଇଁ ଆପଣ ଆବଶ୍ୟକତା ମଣୁଛନ୍ତି, ତା ସହିତ ଯେଉଁ ରାସନ୍ କାର୍ଡ଼ ହେଉ ବା ଭୋଟର ଆଇ କାର୍ଡ଼ ଆପଣଙ୍କର ଅଛି ନା ନାହିଁ? ଭୋଟର ଆଇ କାର୍ଡ଼ ଅଛି, ମୋର ଭୋଟର ଆଇ କାର୍ଡ଼ ଅଛି ଆଜ୍ଞା, ଆଧାର କାର୍ଡ଼ ବି ଅଛି, ସବୁ କିଛି ଅଛି। ରାସନ୍ ମିଳୁନି, ରାସନ୍ କାର୍ଡ଼ ନାହିଁ, ରାସନ୍ କାର୍ଡ଼ ନାହିଁ ମୋ ପାଖରେ। ଆପଣ ଆପ୍ଲାଏ କରିଛନ୍ତି? ଆଜ୍ଞା, 5-5 ଥର ଏଇ ରାସନ୍ କାର୍ଡ଼ ପାଇଁ ମୁଁ ଆଜ୍ଞା 1500 ଟଙ୍କା ଖର୍ଚ୍ଚ କରିଛି, ଖାଲି ଅଟୋରେ ଯିବି ଆସିବି, ପଞ୍ଚାୟତ ଅଫିସ୍କି ଯିବି ଆସିବି ଏମିତି କରି 1500 ଟଙ୍କା ମୋର ଖର୍ଚ୍ଚ ହେଇଛି, କିନ୍ତୁ ମିଳିଲା ନାହିଁ। ଗୋଟେ କଥା, ସରକାରୀ ସହାୟତା ସମସ୍ତଙ୍କୁ, ସମସ୍ତେ ସରକାର କହୁଛନ୍ତି ସମସ୍ତଙ୍କୁ ସରକାରୀ ସହାୟତା ମିଳିବ, ସମସ୍ତେ ଯାହା ସବୁ ଯୋଜନା କରାଯାଉଛି ସମସ୍ତେ ପାଇପାରିବେ। କିନ୍ତୁ ଯଦି ଆମେ କହିବା କି ଏମାନଙ୍କ ପାଖରେ ବା ରିଙ୍କିଙ୍କ ପ୍ରତିଭା ମହାରଣାଙ୍କ ପାଖରେ ପହଞ୍ଚି ପାରିନି, ସରକାରଙ୍କର କୌଣସି ଯୋଜନା, କୌଣସି ତାଙ୍କ ପାଖରେ ରାସନ୍ କାର୍ଡ଼ ନାହିଁ, ଆଧାର କାର୍ଡ଼, ଭୋଟର ଆଇ କାର୍ଡ଼ ଥିଲେ ମଧ୍ୟ ରାସନ୍ କାର୍ଡ଼ ପାଇଁ ବାରମ୍ବାର ଯାଉଥିଲେ ମଧ୍ୟ ରାସନ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ, ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ପଙ୍ଗୁ ହୋଇକି ରହିଛନ୍ତି ବୋଲି କହିବାକୁ କହିଲେ ଚଳେ। ଆଉ ତା ସହିତ ବର୍ତ୍ତମାନ ଯେହେତୁ ଗ୍ରାହକଙ୍କ ସଂଖ୍ୟା ଟିକେ କମିଛି, ଆଉ ରିଙ୍କି ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହିଁବି। ଗତକାଲି ତାଙ୍କ ଘରେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ, କେମିତି ଥିଲା, କାହିଁକି ସେ ଆସିଲେ, ପରିବାର ଚଳେଇବା ପାଇଁ
राजा रास्ता कहीं बाछिले पूरा संपूर्ण चित्र आम देखल आज जेहेतु सका से बेपार आरंभ कर सका आसुच्च रास्त फल दुकान जेहेतु आसुच्चू तो से सका घाटिकिया छक को आम आई संपूर्ण चित्र आम दर्शक मानक पहुँचवाई कहीं आम सब मानते घटना पक्षर रहस्य कौन थाए कौन ना से संपर्क में जानवापी तथ्य देखापी तो मैडम आपण को अर्गस को स्वागत धन्यवाद मैम का सबकि आपना आपको कहते सबकि जेहेतु सका आपणकर दुकान खोल समय सका छु गोटे पर्यटन आज सका केतु आसिले आते मु सका साढ़े पाँच रु घर बाहर आसिकी ए सब ओला ओली कर सब सजा सजी गला से टाइम हो गला छटा आज कौट फल का बड़ी पड़ा से ना बाकी कल्पन जमी कहते गत का नाई मैडम काली रईटा आज मुझ फल मगे ये मगे कारण सब बलका अच्छी मुझे इन्हें मगेदेवी तेल सब नष्ट तेणुक जेहेतु मुझे लस चली मुझे मगे पुणी कौटी रखी से आज फल मगे जदि आज ये सेल हो जाए तो काली को मगे के फल प्रतिदिन कि पड़े आते टा व्यवसाय हुए लाभ के बाहर घर आप पक्षघात रोगी बापा हाथ प्लास्टिक सर्जरी निकट कौन कह चाहिए केवसाय हुए मुझे फल दुकान आरंभ कली प्रथम 18,000 टकर फल उठे तापर तापर धीरे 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 ए 30,000 हो गला 30,000 टकर फल उठाऊँ कि मोर बाकी पड़ी 35,000 टका तेल आप अनुमान करूँ मोर के परिमाण लाभ होते लस होती भाव में देखा चाहिए जेहेतु ये दुकान रही दुकान में ग्राहक मैंने आसुच्च फल नापी आ कि लोक मैंने तो आम कह आग व्यवसाय करूँ विस्मय गोटे कथा जो बड़े समस्या आसे साहसर सह सामना करने को पड़ो कहीं से आम पाखे आत्मविश्वास भरोसा रहा दरकार निजे कि मु सबकिपरि झील जे केवल घर कोण से बसी रहे कि ओढ़ना मध्य आबद्ध हो रहा नुहे जे कि रिंकी भाई राजरास्त आसी फल व्यवसाय करज पर आज पर प्रतिपोषण करने सबकिपर से रिंकी आगे आप चाहिए तो का खबर प्रसारण पर बहुत रेस्पन्स आसमें जहाँ शुणुल सब्यसाची मिश्र आपन को वीडियो कॉल करते कथा होते जोटा कि सी निज पेज रे शेयर कर सब्यसाची सा बहुत बहुत धन्यवाद देवी सी मत बहुत साले जो का बहुत ऑर्गेनाइजेशन फोन कर जो मैंने कि माँ को हेल्प करने को आगे आसठ कलाकार संघ को बापी पंडा बापी सार हीरालाल सार से भी मत फोन करते एमती कि से जो फिजिओथेरापी डॉक्टर को कहले जे से पठेबे माँ को ट्रीटमेंट आ सबुठ बे धन्यवाद देवी मीडिया को डॉक्टर सूर्य प्रकाश सार जे कि सम हॉस्पिटल न्यूरोलॉजी डिपार्टमेंट डॉक्टर अच्छा जहाँ पाखे माँ ट्रीटमेंट होता कल रात 12 मत सार फोन कले फोन मत कले न्यूजटा देखिली आ मत से कह सोमवार दिन माँ को रिपोर्ट धरिकी मेडिकल आस मु चेष्टा करी जे सम तरफ जी हो पार माँ को मेडिसिन होगा माँ को ट्रीटमेंट फ्री करदापी तेरे मुझ मीडिया को एति धन्यवाद देवी सब्यसाची सार को एति धन्यवाद देवी जहाँ भी हो किटा मो पाखे साहय पहुँची पारे निहत भाव में सब बड़ कथा कि गणमाध्यम प्रसारण पर माँ को जो माँ जो ट्रीटमेंट होते से फ्री रे ट्रीटमेंट करने डॉक्टर प्रतिश्रुति गत काली जेहेतु गत काली गणमाध्यम सबकि प्रसार होता तापर यही सब घटना सब्यसाची मिश्र जे फेसबुक पेज रे शेयर करते वीडियो कॉल रे कथा होते कौन असुविधा रही कौन समस्या केमी समाधान करमी अच्छा रिंकी से सब बाबद बुझी आई पोस्ट को से शेयर करते कह चाहिए कि जदि कौन समस्या आसूँ सामना करने दरकार आ गोटे कथा रिंकी आप यात्रा विभिन्न यात्रा करंच नाटक करलबम भी करते पैसा जमी जनेक टा मिले राति रात अनिद्रा हाँ को पड़े दर्शक मानु ताली शुणा को पड़े गाड़ी भी शुणा को पड़े से पैसा बहुत रोजगार होता मसु के रोजगार होता कमी चलू जिते बड़े आलबम करी से मत दिन रात मिसम कले 300 टाँग दिखती एमती गोटे गोटे आलबम पैसा दिंती
ତେଣୁକରି ଯଦି ମୁଁ ଆଲବମ୍ ଦୁନିଆ କହିବି ଅଧାରୁ କମ୍ ପଇସା ମୁଁ ପାଇଛି ଆଉ ପାଇନାହିଁ। ବାକି ଆସିଲା ଡ୍ରାମା ମଞ୍ଚ ଜଗତ, ମଞ୍ଚରେ ମୁଁ ଯେତେବେଳେ ଅଭିନୟ କରିଥିଲି 2500-3000 ଏମିତି ପେମେଣ୍ଟ ଥିଲା। ତାପରେ ଆସିଲେ ଯାତ୍ରା, ଯାତ୍ରାରେ ମୁଁ 5 ଲକ୍ଷରେ ଥିଲି। ଯାତ୍ରା ପଇସାରେ କିମ୍ବା ମୋ ଡ୍ରାମା ପଇସାରେ ମୋ ଘରର ଭରଣ ପୋଷଣ ଦାୟିତ୍ୱ ମୁଁ ବେଶ ଭଲରେ ନେଇପାରୁଥିଲି। ବହୁତ ଭଲ ନହେଲେ ବି ଆମେ ଖୁସିରେ ଥିଲୁ, କିନ୍ତୁ ସେଭିଂ ବୋଲି ରହେନା। କାରଣ ଘର ଭଡ଼ାଠୁ ଆରମ୍ଭ କରି ରାସନଠୁ ଆରମ୍ଭ କରି ଘର ଟ୍ରିଟମେଣ୍ଟ, ଯେହେତୁ ମୁଁ ଗୋଟେ କଳାକାର, କଳାକାର ପେଟକୁ ନ ଖାଉ ଦେହକୁ ରଖୁ ସଜେଇକି, ଆମର ଏଇଟା ଆଗ ଦରକାର। କାରଣ ଲୋକ ଆମକୁ ରୂପ ଦେଖୁଛନ୍ତି, ନିଜ ଉପରେ ଖର୍ଚ୍ଚ କରିବା, ଭାଇର ପାଠପଢ଼ା, ଏହିସବୁ ବାବଦ ଏତେ ମୁଁ ପଇସା ଖର୍ଚ୍ଚ କରୁଛି ଯେଉଁଥିପାଇଁ ମୁଁ ସେଭିଂ ଗୋଟେ ବି ରଖିପାରିନି। ତାପରେ ବି ସମସ୍ତେ ବି ଜାଣିଥିବେ ଯେହେତୁ ପାରାଲିସିସ୍ ସ୍ଟ୍ରୋକ୍, ମାଆଙ୍କର ହାର୍ଟ ଷ୍ଟ୍ରୋକ୍ ବି ଥରେ ଦୁଇଥର ହୋଇସାରିଛି, ସେ ବାବଦରେ ଗୁଡ଼ାଏ ପଇସା ଖର୍ଚ୍ଚ ହୋଇଛି। ତା ମଧ୍ୟରେ ଭଉଣୀର ବି ବାହାଘର ହେଲା, ଅଳ୍ପ ବହୁତ ହଉ ଯାହା ହେଲେ ବି ବାହାଘର ଖର୍ଚ୍ଚ ବି ହେବ। ଏସବୁ ବାବଦରେ ଖର୍ଚ୍ଚ କରିକି ମୋ ପାଖରେ ସେଭିଂ ଟୋଟାଲି ରହିଲାନି, ଯେଉଁଥିପାଇଁ ଯାହା ହେଲେ ବି ତ ଘରର ଭରଣ ପୋଷଣ କରିବାର ଅଛି ନା, ସେଇଥିପାଇଁ ମୁଁ ଆଜି ରାଜରାସ୍ତାକୁ ଆସିଛି। ଗୋଟେ ଆପଣ ଜଣେ ଅଭିନେତ୍ରୀ କଳାକାର, କଳା ଯେହେତୁ ମନରେ ଟିକେ ଥାଏ, ଉଚ୍ଚ ଆଶା ଥାଏ କି ମୁଁ ରାଜରାସ୍ତାରେ ଏମିତି ଗୋଟେ ଆସେ, ମୁଁ ରାଜରାସ୍ତାରେ ବିକ୍ରି କରିବି, ବା ଗୋଟେ ଆତ୍ମସମ୍ମାନକୁ ନେଇକି ଗୋଟେ ଇଏ, ସେତେବେଳେ ଆସିନଥିଲା ସେତେ ଆପଣ ଭାବିନଥିଲେ ନାଇଁ ମୋତେ ଖରାପ ଲାଗିବ, ମୁଁ ଏଇଟା କରିପାରିବିନି, ଏଇଟା ଗୋଟେ ମୁଁ ଯାତ୍ରାରେ ଅଭିନୟ କରୁଛି, ଗୋଟେ ଗର୍ବ ଗୋଟେ ଜିନିଷ ସେଇଟା ସେତେବେଳେ ଆସିନଥିଲା ମନକୁ? ନା, କାରଣ କଳାକାର ହେବା ପୂର୍ବରୁ ମୁଁ ଆଗ ବାପା ମାଆଙ୍କ ଝିଅ, ଯେହେତୁ ମୋ ତଳେ ସାନ ଭାଇଟା, ଦାୟିତ୍ୱ ମୋ ଉପରେ, ମୁଁ ଆଗ ବାପା ମାଆଙ୍କୁ ଭରଣ ପୋଷଣ କରିସାରିଲା ପରେ ଯାଇକି କଳାକାର, ତାଙ୍କ ପେଟ ପୁରିସାରୁ, ତେଣୁକରି ମୋତେ ଯେହେତୁ ତାଙ୍କ ଦାୟିତ୍ୱ ନେବାର ଅଛି, ମୁଁ ଅଭିନେତ୍ରୀ ମଞ୍ଚ ଉପରେ, ଏଠି ବାପା ମାଆଙ୍କ ଝିଅ, ମୋ ଦାୟିତ୍ୱଟା ମୁଁ ଆଗ କରିସାରେ, ଏଇଟା ହେଉଛି ମୋ ଦାୟିତ୍ୱ। ତେଣୁକରି ମୋତେ ଲାଜ ଲାଗିଲାନି କି କୁଣ୍ଠାବୋଧ ହେଲାନି କି ମନରେ କେବେ ବି କ୍ୱେଶ୍ଚିନ୍ ଆସିନି ମୁଁ କରିପାରିବିନି। ମୋ ମନରେ ଏବେ ବି ଦୃଢ଼ ବିଶ୍ୱାସ ଅଛି ମୁଁ ପାରିବି, ଲସ୍ ହେଉଛି ହଉ, କିନ୍ତୁ ଦିନେ ମୁଁ ଏଇ ବିଜନେସ୍ରେ ବି ସକ୍ସେସ୍ ହେବି। ଆଉ ମୁଁ ସମସ୍ତଙ୍କୁ ବି କହିବି, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ହାର ମାନିବାନି, ଆମେ ଲଢ଼ିବା। ଆଉ ମୁଁ ଲଢ଼ୁଛି, ମୋର ବିଶ୍ୱାସ ଅଛି ମୁଁ ଏଇ ଲଢ଼ିବାରେ ନିଶ୍ଚିନ୍ତ ସକ୍ସେସ୍ ହେବି। ନିହାତି ଭାବରେ ବାପା ମାଆଙ୍କ ପାଇଁ ଆଗ ବାପା ମାଆଙ୍କ ଝିଅ ସେ, ତାପରେ ସେ କଳାକାର, କଳା ଲୋକମାନଙ୍କ ସାମ୍ନାକୁ ପହଞ୍ଚୁଛନ୍ତି ଲୋକମାନଙ୍କ ଆଗ। ପୂର୍ବରୁ ଆଲବମ୍ରେ ଆମେ ତାଙ୍କୁ ଦେଖୁଥିଲେ, ତାପରେ ମଞ୍ଚ ନାଟକ, ତାପରେ ଯାତ୍ରା, ଯାତ୍ରା ଜଗତରେ ମଧ୍ୟ ସେ ବିଭିନ୍ନ ଚରିତ୍ରରେ ସାମ୍ନାକୁ ଆସିଛନ୍ତି, ମନୋରଞ୍ଜନ କରିଛନ୍ତି, ମୁହଁରେ ରଙ୍ଗ ମାରି ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ଲୋକଟିର ଭିତରେ ମଧ୍ୟ ଏତିକି ଦୁଃଖ ରହିପାରେ। ତା ସହିତ ଆଉ ଗୋଟେ କଥା, ଯେତେବେଳେ ଯାତ୍ରା କରନ୍ତି ମାସକୁ ଆପଣଙ୍କୁ 5 ଲକ୍ଷ, ଯେମିତି କହୁଥିଲେ 5 ଲକ୍ଷ ଟଙ୍କା ମିଳେ, ଆଡ଼ଭାନ୍ସ ମିଳେ, ଯାହା ବି ମିଳେ, ତ ଏବେ ମାସକୁ 5000 ଟଙ୍କା ହଉଥିବ କି ନାହିଁ ସନ୍ଦେହ, ତା ଭିତରେ ଚଳିବା, ଯେତେବେଳେ ବହୁତ ଗୋଟେ ରାଗ ଆସେନି ଗୋଟେ? ହଁ, ମୋ ମନରେ ବହୁତ ରାଗ ଆସେ ଯେତେବେଳେ, ସତ କହୁଛି, ସପ୍ତାହ ତଳେ 200 ଟଙ୍କା ଇନକମ୍ ହେଲା। ମୋର ସବୁଠୁ ବଡ଼ ଟେନସନ୍ ମାନେ 35000 ସୁଜିବି କେମିତି ଫଳ ଦୋକାନୀ, ଯେଉଁଠୁ ମୁଁ ବାକି ଉଠେଇଛି। ମୁଁ ବାପାଙ୍କୁ ଆସି ରାଗିକି କହିଲି ଯେ ତମେ ଭବିଷ୍ୟତ କଥା ଚିନ୍ତା କଲନି, ନିଜେ ସେଭିଂ କଲନି, ମୁଁ ଗୋଟେ ଝିଅ ପିଲା, ମୋତେ ବି କଷ୍ଟ ହେଉଛି, ମୁଁ କାହିଁ କରିବି, କ'ଣ ପାଇଁ କରିବି, ନହେଲେ ଚାଲ ଆମେ ସମସ୍ତେ ମରିଯିବା। ମୋର ଯେତେବେଳେ ରାଗ ଆସେ ମୁଁ ସହି ନପାରେ, ବାପା ବୋଉଙ୍କୁ ଗାଳି କରେ, ସତ କଥା ମୁଁ ଆଜି ମିଡ଼ିଆରେ କହୁଛି, ଗାଳି କରେ, ସେଥିପାଇଁ ବି ମୁଁ ଦୁଃଖିତ, ପଛରେ ଭାବେ କାହିଁକି କହୁଛି, ଆମକୁ ବଡ଼ କରିବା ପାଇଁ, ଆମକୁ ଭଲ ରଖିବା ପାଇଁ ଆଜି ମୁଁ ବାପା ବୋଉଙ୍କର ଏଇ ଅବସ୍ଥା, ସେଥିପାଇଁ କିଛି ପରିମାଣରେ ଆମେ ବି ଦାୟୀ, ସେଥିପାଇଁ ବି ମୁଁ ବାପା ବୋଉଙ୍କୁ କ୍ଷମା ମାଗୁଛି, ମୁଁ କହିଦିଏ, ସହି ନପାରିଲେ ନିଜର ଲୋକଙ୍କ ପାଖରେ ହିଁ ଦୁଃଖଟା ପ୍ରକାଶ କରାଯାଏ, ସେଥିପାଇଁ ମୁଁ ଘରେ ମୋ କଷ୍ଟଟା କହିନି, ଯେଉଁଟା କିନ୍ତୁ ମନର ଯେଉଁ କୋହଡ଼ା ଥାଏ ମୁଁ ସେଟା ରାଗ ମାଧ୍ୟମରେ କହିଦିଏ। ଆଉ ମୁଁ ସେଥିପାଇଁ ବି ବାପା ବୋଉଙ୍କୁ କ୍ଷମା ମାଗୁଛି, ଯେ ରାଗରେ ହଉ କି ମାନେ ଭୁଲରେ ହଉ, ମୁଁ ଯଦି ତାଙ୍କ ମନରେ କେବେ କଷ୍ଟ ଦେଇଥାଏ ମୋତେ କ୍ଷମା କରିବେ। ନିହାତି ଭାବରେ ଆଉ ଗୋଟେ କଥା, ଯେତେବେଳେ କିଛିଦିନ ପୂର୍ବରୁ ଯାତ୍ରା ଜଗତର ବିଭିନ୍ନ କଳାକାରମାନେ ସରକାରଙ୍କ ପାଖକୁ ଦାବି ନେଇକି ଯାଇଥିଲେ କି ଆମକୁ ସହାୟତା ଘୋଷଣା କରାଯାଉ, ଯାତ୍ରାକୁ ମାନ୍ୟତା ଦିଆଯାଉ, ଏଇଭଳି କିଛି ଘୋଷଣା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲେ, ସେତେବେଳେ ଆପଣ ସେଇଠିକୁ ଯାଇଥିଲେ ନା ଆପଣଙ୍କର ନା ସେଇଟାକୁ ଆପଣ ପସନ୍ଦ କରନ୍ତି ନାହିଁ? ନାଇଁ, ଯେତେବେଳେ କଳାକାରମାନେ ସରକାରଙ୍କ ପାଖକୁ ଯିବାକୁ ବାହାରିଥିଲେ, ମୋତେ ଆମ ହୀରାଲାଲ ସାର୍ ଫୋନ୍ କରିଥିଲେ, କହିଲେ ରିଙ୍କି ତମେ ଆସ, ଯେହେତୁ ତମେ ଭୁବନେଶ୍ୱର ଅଛ, ମୁଁ ବି ସାର୍ଙ୍କୁ କହିଥିଲି ଯିବି, କିନ୍ତୁ ସେଇଦିନ ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ସମ୍ ହସ୍ପିଟାଲରେ ଥିଲି। ସମ୍ ହସ୍ପିଟାଲରେ କୋଭିଡ଼ ପାଇଁ ଲାଇନ୍ ଦେବାକୁ ପଡ଼ୁଛି, ଆଗ କୋଭିଡ଼ ଟେଷ୍ଟ କରିକି ତାପରେ ଡକ୍ଟରଙ୍କ ସହିତ ପରାମର୍ଶ କରେଇବି, କାରଣ ଡକ୍ଟରଙ୍କ ସହିତ ମୋର ଦେଖା କରୁ 3 ବାଜିଗଲା, ମୁଁ 6:30 ମେଡ଼ିକାଲରେ ଥିଲି, ଯେଉଁଥିପାଇଁ ମୁଁ ସେଠି ପହଞ୍ଚି ପାରିନଥିଲି। ବହୁତ ଅନେକ କଷ୍ଟ ମନରେ, ଏବେ କଥା କହୁ କହୁ ଆଖି ମଧ୍ୟ ଛଳଛଳ ହେଇଯାଉଛି, ମନରେ ସେତିକି କଷ୍ଟ ଥିବ, ସେତିକି ଦୁଃଖ ବି ଅଛି, ଯାହା ଜଣା ବି ପଡ଼ୁଛି ଆମେ ଦେଖିପାରୁଛୁ। କିନ୍ତୁ ଗୋଟେ କଥା,
ଆଗକୁ ଆସିଛନ୍ତି, ସମସ୍ତଙ୍କ ସବୁ ଝିଅମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେତିକି କଷ୍ଟ ହେଉଛି, ସେଇ ଦୁଃଖଟା ବି ଆମେ ଜାଣିପାରୁଛୁ, କିନ୍ତୁ ତାଙ୍କ ବାପାଙ୍କ ପାଖକୁ ଯିବା, ଯେହେତୁ ସେ ଏବେ ବର୍ତ୍ତମାନ ପୁରା ଗୋଟେ ଆଖି ଛଳଛଳ ହେଇଯାଇଛି, ଦୁଃଖରେ ଅଛନ୍ତି, ତ ତାଙ୍କ ବାପାଙ୍କ ସହିତ କଥା ହେବା। ତ ଆଜ୍ଞା, ପଚାରିବା ପାଇଁ ଚାହିଁବି, ଗତକାଲି ସବ୍ୟସାଚୀ ମିଶ୍ର ଭିଡ଼ିଓ କଲ୍ରେ ଥିଲେ, ଆପଣ ମଧ୍ୟ ସେଥିରେ ଦେଖାଯାଉଥିଲେ, କେତେ ଖୁସି ଲାଗୁଥିଲା ସେତେବେଳେ, ସେ ପଚାରି ବୁଝୁଥିଲେ କ'ଣ ଅସୁବିଧା ଅଛି କ'ଣ ନାହିଁ, କେମିତି ଥିଲା, ଆପଣ କଥା ହେଲେ ତାଙ୍କ ସହିତ କ'ଣ ଥିଲା? ଆଜ୍ଞା, କାଲି ମୁଁ ନାଇଁ, ଯେଉଁଦିନ ମୁଁ କଥା ହେଉଥିଲି ତାଙ୍କ ସାଥିରେ, ଆଉ କାଲି ଦେଖିବାଟା ବହୁତ କିଛି ଭଲ ଲାଗିଲା। କାରଣ ଜଣେ ମାନେ ନଦୀରେ ଯିଏ ଭାସି ଯାଉଛି, ତାକୁ ଯଦି କୁଟାଟା ଦେଖା ହେଲା, ତାକୁ ସେ ଧରି ପକେଇ ବଞ୍ଚିବାର ଆଶା ଇଏ କରୁଛି। ବର୍ତ୍ତମାନ ଆମେ ଭାସିଗଲା ଟାଇମ୍ରେ ସବ୍ୟସାଚୀ ଯାହା କରିଛନ୍ତି କେହି କରିବେନି, ବୁଝିଲେ? କିନ୍ତୁ ବହୁତ ଧନ୍ୟବାଦ ଦେଉଛି ଏ ସବ୍ୟସାଚୀ ବାବୁ, ଭଗବାନ କରନ୍ତୁ କେମିତି ସେ ଅନ୍ୟମାନଙ୍କୁ, ଏ ଦୁଃଖୀ ରୋଗୀମାନଙ୍କୁ ସାହାଯ୍ୟ କରିଥାନ୍ତୁ, ଭଗବାନ ତାଙ୍କୁ ସତାଇ କରନ୍ତୁ, ଆଉ ଭଗବାନ ତାଙ୍କର ବହୁତ ଉନ୍ନତି କରନ୍ତୁ। ଆଉ ଏଇ ଯେଉଁ ମଣିଷମାନଙ୍କୁ, ସେ ମଣିଷମାନଙ୍କର ସେ ହେଉଛନ୍ତି ଜଣେ ଭଗବାନ, ଏ ଗରିବ ଲୋକମାନଙ୍କର ସେ ହେଉଛନ୍ତି ଜଣେ ଭଗବାନ। ଆମ ଭଳି ଲୋକକୁ କିଏ ପଚାରୁଥିଲା? କିଏ ପାଞ୍ଚ ଥର ଆଜ୍ଞା ମୁଁ ଶୋରୁମ୍କୁ ଫୋନ୍ କରିଛି, ଶୋରୁମ୍କୁ ଯାଇଛି, ଆଜ୍ଞା ମୁଁ କେବେ ଆସିବି କେବେ ଆସିବି, କେହି ମୋ ଦୁଃଖ ବୁଝିନାହାନ୍ତି। କି ହଁ, ତୁମେ ଗୋଟେ କାମ କର, ମୁଁ ମାଲିକକୁ କହୁଛି, ଯିଏ ମୁଁ ଯଦି ଚାହିଁଥାନ୍ତେ ସବୁ କିଛି ହେଇଥାନ୍ତା। ମାଲିକକୁ ମୁଁ କହୁଛି ଯେ ତୁମର କିଛି ହାପ ଦରମା ହେଲେ ନେଇକି ଘରେ ବସ, ସେଗୁଡ଼ା ବି କିଛି କରେଇଦେଲେନି। ଇଏ ଆମର କ'ଣ? ମୁଁ ତ ଏଠି ଖଟୁଥିଲି, ଏଠି ଖଟୁଥିଲି, ସବ୍ୟସାଚୀ ଆମର କ'ଣ ନା, ମୁଁ ତାଙ୍କର ଖଟୁଥିଲି, ସିଏ ପଠେଇଦେଲେ ଦୁଃଖ ଶୁଣୁ ଶୁଣୁ, କିନ୍ତୁ ଇଏ ଦୁଃଖ ଶୁଣିଲେନି କି ପଠେଇଲେନି। ଏଇ ଯେଉଁ ହ୍ୱାଟ୍ସଆପ୍ କଥା କହୁଛି, ଏ ହ୍ୱାଟ୍ସଆପ୍ରେ ମୁଁ କ'ଣ କରିଛି? ଗୋଟେ ଝିଅ ଆସିଥିଲା ପିଅନ କାମ କରିବା ପାଇଁ, ବୁଝିପାରିଲେ, ଗରିବ ଘର ଝିଅ, ତାକୁ ମୁଁ କହିଲି ତୋ କାମ ସରିଲା ପରେ ତୁ ଆସି କାମ ଶିଖି, ସେ କଲାକୁ ମୁଁ କ'ଣ କାମ କରିପାରିବି? ମୁଁ କରି ବର୍ଡ଼ର୍ରେ ଝିଅମାନେ ବନ୍ଧୁକ ଧରିକି ଠିଆ ହେଇଛନ୍ତି କାମ କରେ। ଆଜ୍ଞା, ସେ ଆଜି ଏମିତି କାମ କରୁଛି, ମାନେ କୌଣସି ପୁଅ ପିଲା ବି ଏତେ କାମ କରିପାରିବ ନାହିଁ, କୌଣସି ପୁଅ ପିଲା ବି ଏତେ କାମ କରିପାରିବ ନାହିଁ। ବୁଲେଟ୍ ଚଲାଉଛି, ସବୁକିଛି ହେଉଛି, ଆଉ କ'ଣ? ତା ସହିତ ଏତେ ସବୁ ଦୁଃଖ ରହିଛି, ଆପଣଙ୍କୁ ଚାକିରିରୁ ଛଟେଇ କରାଗଲା, ଯାହା ବି ସବୁ ରହିଛି, ତା ଭିତରେ ଆପଣ କିଛି ସରକାରୀ ସହାୟତା ଏବେ ଚାହୁଁଛନ୍ତି ନା ମାଲିକଙ୍କୁ କିଛି କହିବାକୁ ଚାହିଁବେ କି ମାଲିକଙ୍କ ପାଖରେ ଏଇଟା ପହଞ୍ଚୁ, ମାଲିକ ଆପଣଙ୍କୁ ପୁଣି ଥରେ ସେ ଶୋରୁମ୍କୁ ଡାକନ୍ତୁ? ଆଜ୍ଞା, ପ୍ରଥମେ ମୁଁ ତ କହିବି ସରକାରଙ୍କୁ, ଦ୍ୱିତୀୟରେ ମାଲିକଙ୍କୁ, ସରକାର ମୋତେ କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ କି ମୋ ଘରେ ବେଡ଼୍ରେ ପଡ଼ିଥିବା ମୋ ମିସେସ୍ ଭଲ ହେଉ, ମୋ ପରିବାର ଚଳନ୍ତୁ, କିଛି ସାହାଯ୍ୟ କରନ୍ତୁ। ଦ୍ୱିତୀୟରେ ମୋର ବିଶେଷ ଅନୁରୋଧ ମୋ ଇଏ ମାଲିକଙ୍କୁ ବା ମୋ ଇଏ ପାତ୍ରପଡ଼ା ବୁଲେଟ୍ କମ୍ପାନୀର ମାଲିକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ମୋ ଫ୍ୟାମିଲି ଚଳିଯିବ, ମୋ ଫ୍ୟାମିଲିଙ୍କ ଜୀବନ ରହିଯିବ। ମୁଁ ଯାଇକି ଏକୁଟିଆ ପ୍ରତିପୋଷଣକାରୀ ଥିଲି, ବର୍ତ୍ତମାନ ଘରେ ବସିଛି, ଯେଉଁଥିରେ କି ବର୍ତ୍ତମାନ ଏମିତିକି ଖାଲି ଭାତ ଡାଲି ହେଲେ ବି ଖାଇଦେଉଛୁ, ଭାତ ପଖାଳ ଭାତକୁ ପିଆଜ ହେଲେ ବି ଖାଇଦେଉଛି, ଆଉ ପଇସାଟା ବି ମୋ ପାଖରେ ନାହିଁ। ମୁଁ ବହୁତ ଦୁଃଖରେ ଅଛି ଆଜ୍ଞା, ବହୁତ ଦୁଃଖରେ। ତେଣୁକରି ମୋର ବିଶେଷ ଅନୁରୋଧ ମାଲିକଙ୍କୁ, ସିଏ କିଛି ସାହାଯ୍ୟ କରନ୍ତୁ, ଆଉ ବିଶେଷ ଅନୁରୋଧ ସରକାରଙ୍କୁ, ସିଏ ବି ସାହାଯ୍ୟ କରନ୍ତୁ ମୋତେ। ନିହାତି ଭାବରେ, ଯେମିତି କହିଲେ କି ଦିନକୁ ଦିମୁଠା ଖାଇବା ପାଇଁ ବି ବର୍ତ୍ତମାନ ଅର୍ଥ ନାହିଁ, ତ କହିବାକୁ ଚାହିଁବି କି
ସମସ୍ତଙ୍କ ପାଇଁ ଉଦାହରଣ ରିଙ୍କି, କିନ୍ତୁ ସରକାରୀ ସହାୟତା ନିହାତି ଭାବରେ ଆବଶ୍ୟକ ରହିଛି। କାହିଁକିନା ଗୋଟିଏ ରାଜରାସ୍ତାକୁ ଆସି ଫଳ ବ୍ୟବସାୟ ଆଲବମ୍ ଜଗତର ହଇଚଇ ସୃଷ୍ଟି କରୁଥିବା ନାୟିକା ଅଭିନେତ୍ରୀ ଜଣକ ଏବେ ରାଜରାସ୍ତାରେ ସବୁକିଛି ନିଜ ଆଖି ସାମ୍ନାରେ ଘଟିଛି। ତାଙ୍କର ପରିସ୍ଥିତି ତାଙ୍କୁ ବଦଳାଇବା ପାଇଁ ବାଧ୍ୟ କରିଛି। ନିଜ ପେଶା ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ସବୁକିଛି ପରିବର୍ତ୍ତନ ହୋଇ ସେ ରାଜରାସ୍ତାକୁ ଫେରିଛନ୍ତି ଫଳ ବ୍ୟବସାୟ କରିବା ପାଇଁ, ସମସ୍ତଙ୍କ ପାଇଁ ଉଦାହରଣ ସେ ବିଷ୍ଣୁ। ନିହାତିରେ କବିତା, ଏ ଦୃଶ୍ୟ ଦେଖିଲେ ଲାଗୁଛି କି ପ୍ରତିଭାଙ୍କ ମନରେ କେତେ ଦୁଃଖ ଅଛି ନିହାତି ଭାବରେ, କିନ୍ତୁ ଗୋଟିଏ ପଟେ କୋରୋନା ସବୁକିଛି ଅତ୍ୟଧିକ ବା ସମସ୍ତଙ୍କ ମନରେ ସେଇ ଦୁଃଖ ଦେଇଛି। ପରିବେଶ ପରିସ୍ଥିତି ମଣିଷ ଗୋଟେ ସର୍କୁଲାର ରାଉଣ୍ଡରେ ଯାଉଛି, ଏହା ଭିତରେ ପଛରେ ପଡ଼ିନାହାନ୍ତି ପ୍ରତିଭା, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ କବିତା ସ୍ୱାଇଁ, ଆମ ପ୍ରତିନିଧି, ଯିଏ ସେଇ ସ୍ଥାନରେ ପହଞ୍ଚିଲେ ଯେଉଁଠି ପ୍ରତିଭାଙ୍କର ଅନେକ ପ୍ରତିଭା ଅଛି। ଗୋଟେ ନାରୀ କେବେ ବି କାହା ସହିତ ଯଦି ଆମେ କମ୍ପେୟାର କରିବା, ସେ କେବେ ବି କାହା ପଛରେ ନୁହେଁ। ସବୁବେଳେ ଆମେ ଯେଉଁ କହୁଛେ ନାରୀ ଗୋଟିଏ ଦୁର୍ବଳା ଗୋଟିଏ ଅବଳା, କିଭଳି ନୁହେଁ, ସେ ଯେତେବେଳେ ପରିସ୍ଥିତି ଆସେ ତାକୁ ମଧ୍ୟ ସାମ୍ନା କରିବାର ସତ୍ସାହସ ଅଛି। ଏବଂ ଏହାକୁ ଯଦି କହିବା ଉଦାହରଣ କରିକି ଯଦି କହିବା, ଏହାକୁ ପ୍ରତିଭାତ କରି ଦେଖାଇଛନ୍ତି ପ୍ରତିଭା। ପରିସ୍ଥିତିରେ କେତେବେଳେ କାହାକୁ କେଉଁଠି ପହଞ୍ଚାଇବ ସେ କଥା କେହି କହିପାରିବେ ନାହିଁ। ତେବେ ଏଠି କଥା, ନାରୀ କେବେ ଅବଳା ନୁହେଁ କି ଦୁର୍ବଳ ନୁହେଁ। ଆଜିକା ସମୟରେ ମହିଳାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ, ପେଟ ପାଇଁ ନାହିଁ ଦୋଷ, ଯାହା ବର୍ତ୍ତମାନ ତାହାକୁ ପ୍ରତିବାଦ କରି ଦେଖାଇଛନ୍ତି ଏଠି ପ୍ରତିଭା। ଏଥିପାଇଁ କେବଳ ଆବଶ୍ୟକ ଗମ୍ଭୀର ଆତ୍ମବିଶ୍ୱାସ, ଯାହାର ଉଦାହରଣ ପ୍ରତିଭା। ସମୟ ସରିଛି, ଆଲୋଚନା କରି ରଖିବା, ନମସ୍କାର।